ବ୍ରାଜିଲ ରଣତୁଙ୍ଗା ସେଇ ମେଡିକାଲରେ ବେଡେ ପଡି ଯଶୋଦାକୁ ସ୍ତ୍ରୀ କରିବାର ସ୍ୱପ୍ନ ଦେଖିବୁ। ଓହୋ ଆମେ ଗୋଟେ ମସ୍ତ ବଡ କିଳାରୁ ବଚିଗଲେ। ଭାଇଙ୍କର ଯେବେ ଏଠି କିଛି ହେଇଥାନ୍ତା ଆମ ଉପରେ ରିକ୍ସ ଆସିଥାନ୍ତା। ତାହେଲେ ମେଡିକାଲ ଗଲା ସେଇଠି ମଲେ ମରୁ ବଚିଲେ ଯଶୋଦା ମୁଁ ଗୋଟେ କଥା ବୁଝିପାରୁନି। ମା ଦୁର୍ଗା ଯେତେବେଳେ ମହିଷାସୁରକୁ ବଧ କରିଥିଲେ ତାକୁ ଘଣ୍ଟେ କସରତ କରିବାକୁ ପଡିଥିଲା। ତୁ ଏମିତି କି ଗଦ ଶୁଙ୍ଗେଇ ଦେଲୁ କୋନି ଭାଇ ସାଙ୍ଗେ ସାଙ୍ଗେ ମେଡିକାଲ ଧରିଗଲା। ଯୋଉ କଥାବାର୍ତ୍ତା କରୁଛ ନା ମୁଣ୍ଡଟା ଖରାପ କରିଦବ। ତମ ଭାଇଙ୍କର ବୋଧେ ବିପି ବଢି ଯାଇଛି। ଭାଇ